ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇ ଭିଡ଼ିଓଟି ହେଉଛି ଗୁରୁବାରର। ଆଉ ଏବେ ଯେହେତୁ ମାର୍ଗଶିର ମାସ ଚାଲିଛି ଆଉ ମାଣବସା, ସେଥିପାଇଁ ଆମ ଘରେ ଯାହା ବି ଖାଇବା ହେଇଥିଲା ଗୁରୁବାର, ସବୁ ବିନା ରସୁଣ ପିଆଜରେ ହେଇଥିଲା, କାହିଁକିନା ଠାକୁରଙ୍କ ପାଖେ ଭୋଗ ଲାଗିବ, ତାପରେ ଆମେ ଖାଇବୁ। ଆଉ ଆଜି ଆମ ଖାଇବାରେ ବହୁତ ସାରା ଆଇଟମ୍ ଥିଲା। ଲାଇକ୍ ଭାତ ତ ହେଇଥିଲା, ଆଉ ଡାଲମା ଥିଲା, ଭଜା ଥିଲା, ବାଇଗଣ ସେକା ବି ଥିଲା, ଶାଗ ବି ହେଇଥିଲା। ଶାଗ ଯେହେତୁ ଲକ୍ଷ୍ମୀ ମାଙ୍କର ଫେଭରାଇଟ୍, ତ ସେଥିପାଇଁ ବୋଉ ଶାଗ ବି ବନେଇଥିଲା। ଆଉ ଜାଣିଛନ୍ତି, ଏଇ ଭିତରେ ନା ମୋ ଭାଇର ମୋର ଗୋଟେ କ୍ୟାଟ୍ ଫାଇଟ୍ ହେଇଯାଇଥିଲା। ଲାଇକ୍ ତାକୁ ଦରକାର ଥିଲା, ସେ ଆଜି ବିନ୍ସ ଭଜା ଖାଇବ, ଆଉ ମୋତେ ଦରକାର ଥିଲା କୋବି ଭଜା, କାହିଁକି ନା ମୋର କୋବି ବହୁତ ଫେଭରାଇଟ୍। ତ ସେଥିପାଇଁ କୋବି ଭଜା ହେଲେ ମୋତେ ଭଲ ଲାଗେ, ଆଉ ତାର ଇଚ୍ଛା ଥିଲା ବିନ୍ସ। ସେଥିପାଇଁ ଆମ ଦୁଇ ଜଣଙ୍କର ଫାଇଟ୍ ଦେଖି ମୋ ବୋଉ ଗୋଟେ ଭଜା ବନେଇଥିଲା, ଫୁଲକୋବି ସହିତ ବିନ୍ସ ଆଳୁକୁ ପକେଇ, କାହିଁକିନା ମୋ ଭାଇର ମୋର ବହୁତ ଜିଦ୍ଦି। ନା ସିଏ କେବେ ଖାଇବାରେ ଆଡ଼ଜଷ୍ଟ କରେ, ନା ମୁଁ। ସେଥିପାଇଁ ମୋ ବୋଉ ଆମ ଦୁଇ ଜଣଙ୍କର ଚିନ୍ତାକୁ ଦେଖି ଆମ ସବୁବେଳେ ଆମ ଦୁଇ ଜଣଙ୍କ ପସନ୍ଦରେ ଖାଇବା ବନାଏ। ହଁ, ବେଶୀ ଟିକେ ତା ପୁଅ କଥା ଶୁଣିଦିଏ। ଆଉ ଆପଣ ମୋର ଯେଉଁ ସଁ ସା ନାକର ଆବାଜକୁ ଆଭଏଡ଼ କରିବେ, କାହିଁକି ନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ବି ଆଣିପାରୁନି। ଆପଣମାନେ ତ ଜାଣିଥିବେ, ମୋ ଖାଇବାରେ ସାଲାଡ଼ ରହିବା ମାଣ୍ଡେଟୋରି। ପଛେ ଗୋଟେ ଆଇଟମ୍ କମ୍ ହେଇଯିବ, ବଟ୍ ସାଲାଡ଼ କମ୍ ହେବ, it's next to impossible, bro. ସେଥିପାଇଁ ମୋ ଖାଇବାରେ ସବୁବେଳେ ସାଲାଡ଼ ଥାଏ। ଆଉ ମୋ ବୋଉ ସେ ଟମାଟୋକୁ ଏତେ ଜୋର ଏଇଥିପାଇଁ ଚକୁଟୁଛି, କାହିଁକି ନା ଶୀତ ଦିନେ ଟମାଟୋ ଟିକେ ଟାଣ ଥାଏ। ସେ ତା ପ୍ରାଣପଣେ ଦାନ୍ତ ରଗଡ଼ିକି ଚକୁଟୁଛି। ମୁଁ ବା ତାକୁ କହିଥାଏ, ଟମାଟୋ ପୁରା ପିନ୍ ପିନ୍ ପ୍ଲେନ୍ ହେବା ଦରକାର। ଆଉ ମୁଁ ଯେହେତୁ ତାର ଗୋଟେ ବୋଲି ଝିଅ ଆଉ ଗେହ୍ଲି ଝିଅ, ମୋ କଥା ଶୁଣିବନି କେମିତି ଯେ? ଏଣେ ମୁଁ ବି ପୁଣି ତା ପାଖରେ ସବୁବେଳେ କରୁଛି, ହଁ, ତୁ ତୋ ପୁଅକୁ ବେଶୀ ଭଲ ପାଉଛୁ, ମୋତେ ଭଲ ପାଉନୁ। ସେ ସେଥିପାଇଁ ମୁଁ ଯାହା ଏବେ କହୁଛି, ସେ ବନେଇ ଦେଉଛି, କାହିଁକି ନା ଆଗରୁ ଘରେ କହୁଥିଲି ଥିଲା, ଏବେ ଆପଣମାନଙ୍କ ପାଖେ କହୁଛି ନା, ସେଥିପାଇଁ ସେ କହୁଛି, ହଁ, ତୁ ସମସ୍ତଙ୍କ ପାଖେ କହିଦେଉଛୁ। ତ ସେଥିପାଇଁ ମୁଁ ଏବେ ଯାହା କହୁଛି, ସେ ସେଥିପାଇଁ ବନେଇ ଦେଉଛି। Thank you so much, guys. ଆପଣମାନଙ୍କ ପାଇଁ ଫାଇନାଲି ମୋ ବୋଉ ତ ମୋତେ କିଛି ତ କରିକି ଖାଇତେ ଦେଉଛି। ହଁ, ଆଉ ତାପରେ ଆମର ଲଞ୍ଚ ପ୍ଲେଟର ଷ୍ଟାର୍ଟ ହେଇଯାଇଥିଲା ଆଉ ଆମେ ବି ସବୁ ଖାଇଥିଲୁ। ଆଉ ଗୋଟେ କଥା, ମୋତେ ବହୁତ ଭଲ ଲାଗେ ଥାଳି ପାଖରେ ସେ ଯେଉଁ ଡାଲମା କି ତରକାରୀରେ ଯେଉଁ ଆଳୁ ପଡ଼ିଥାଏ, ତାକୁ କାଢ଼ିକି ଟିକେ ଚକୁଡ଼ିକି ଆଉ ଗୋଟେ ଆଇଟମ୍ ଏକ୍ସଟ୍ରା କରିବାରେ। କ'ଣ କରିବି, ମୁଁ ତ କହିଛି, ମୁଁ ଖାଇବାରେ ହେଉଛି ବହୁତ ବଡ଼ ଲୋଭି। ମୋତେ 10 ପ୍ରକାର ଆଇଟମ୍ ଦେଲେ ବି ମୋ ମନ ଚାହୁଁଥାଏ ଆଉ ଗୋଟେ ପ୍ରକାର ହେଇଥାନ୍ତା କି। ସେଇଟା ପୁଣି ମୁଁ ଯେତେବେଳେ ରୋଷେଇ କରେ, ସେତେବେଳେ ଗୋଟେ ଆଇଟମ୍ରେ ଖାଇଦିଏ, କାହିଁକିନା ମୁଁ କରିଛି ପା। ଆଉ ମୋ ବୋଉ କି ଦିଦି କଲା ମାନେ, କି ଘରେ ଆଉ କିଏ କାକି ଖୁଡ଼ି କଲେ, ମୋତେ 10ଟା 12ଟା ଆଇଟମ୍ ହେଲେ ବି ମୋ ନାକ ଟିକେ ଟେକିକି ଥାଏ, କାସ୍ ଆଉ ଗୋଟେ ଆଇଟମ୍ ହେଇଥାନ୍ତା କି, ଏମିତି କହିଥାଏ। ଏତିକି କଥା ଶୁଣି ମୋ ବାବା ମୋ ଉପରେ ପାଟି କରିଥିଲେ, ଏଇ, ଖାଇଲା ବେଳେ ପାଟି କରନି, ଚୁପକିରିକା ଖା। ଆଉ ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଇଥିଲି। ମୁଁ ଷ୍ଟାଇଲ୍ ମାରି ଯେତେବେଳେ ଡାଲମାଟାକୁ ଢାଳୁଥିଲି, ସବୁ ଢାଳିଗଲା, ଯେଉଁଥିପାଇଁ କି ମୁଁ ଆଉ ଷ୍ଟାଇଲ୍ ମାରି ପାରିଲିନି। ତାକୁ ଆଡ଼ଜଷ୍ଟ କଲି, ଆଡ଼ଜଷ୍ଟ କରିକି ବି ହେଲାନି, ସେ ଡାଲି ବୋହିଗଲା ତଳକୁ। ତାପରେ ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଇଥିଲି। ଖାଇବାର ତ ଆପଣମାନେ ଦେଖିଲେ, ମୁଁ କେତେ ସାରା ଆଇଟମ୍ ଖାଉଛି। ଆପଣମାନେ ଗୁରୁବାରରେ କ'ଣ ନନଭେଜ୍ ଖାଆନ୍ତି ୟା ଭେଜ୍ ଖାଆନ୍ତି, ୟା ଘରେ ରହିକି ବୋଉମାନଙ୍କର ବିନା ରସୁଣ ପିଆଜରେ ଖାଆନ୍ତି, ସେଇଟା ମୋତେ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆଉ ଗୋଟେ କଥା, ଆପଣମାନେ ମୋତେ କହିବେ, ମୋର ଭଏସ୍ ଅଫ୍ ଭଲ ରହୁଛି ନା ମୋ ବୋଉର ଭଏସ୍ ଅଫ୍ ଭଲ ରହୁଛି? ଯଦି ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ଭିତରୁ କାହାର ବି ଭଏସ୍ ଅଫ୍ ଭଲ ଲାଗୁଛି, ନିହାତି ଜଣାଇବେ। Tata, bye bye so much, guys. Thank you.